ଆମର ହେଉଛି କିଛି ଚୋର ବାଦାମ ପାହାଡ଼ ଅଞ୍ଚଳରେ 8 ତାରିଖ ରାତିରେ ଜାମୁଡ଼ି ଗାଁରେ ଆଉ ହେଉଛି ରୁରାଲର ଜାମୁଡ଼ି ଗାଁ ଏବଂ ବାଦାମ ପାହାଡ଼ର ଗୋଟେ ଗାଁରେ ଘର ଭାଙ୍ଗିକିରି କିଛି ଟଙ୍କା ଆଉ ସୁନା ଏବଂ ରୂପାର ଅଳଙ୍କାର ଚୋରି କରିଥିଲେ। ସେ ଗ୍ରୁପ୍ଟି ବର୍ତ୍ତମାନ ଆମେ ଆଜି ଧରିପାରିଲୁ। ସେଥିରେ ଜଣାପଡ଼ିଲା ତାର ମୁଖ୍ୟ ଗ୍ୟାଙ୍ଗର ଲିଡର ଅଛି ଜଗଜିତ ଅଲିୟସ୍ ଜଗା ମହାନ୍ତ। ସିଏ ହେଉଛି ଦେଓଗାଁର ବାଦାମପାହାଡ଼ ଥାନା ଏରିଆର। ତା ସାଙ୍ଗରେ ଗୋଟେ ଗ୍ରୁପ୍ କରିଛୁ, ଆଉ ଅନ୍ୟ 3 ଜଣ ଆମେ ମଧ୍ୟ ଗିରଫ କରିଛୁ। ସେମାନଙ୍କ ପାଖରୁ ଟଙ୍କା କିଛି ଅଳଙ୍କାର ମଧ୍ୟ ଜବତ ହୋଇଛି। ତାଙ୍କର ଗ୍ରୁପ୍ରେ ଆହୁରି କିଛି ଫେରାର ଅଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆମର ଟିମ୍ ଫର୍ମେସନ୍ ହୋଇଛି, ସେମାନଙ୍କୁ ଧରିଲା ପରେ ଆହୁରି କିଛି ଚୋରି ହୋଇଥିବା ଜିନିଷ ମଧ୍ୟ ଉଦ୍ଧାର କରାଯିବ। ସେମାନଙ୍କୁ ଆମେ ତଥାପି ଟଙ୍କା ତ 1.5-2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ଆମେ ତଥାପି ପାଖାପାଖି 1 ଲକ୍ଷ ଖଣ୍ଡେ ଟଙ୍କାର ସୁନା ଜବତ ହୋଇଛି ଏବଂ ଗାଡ଼ି ଗୋଟେ ଜବତ ହୋଇଛି, ଜଣାପଡ଼ିନି, ଗୋଟେ ବୋଲେରୋ, ଗୋଟେ ସ୍କର୍ପିଓ ଚୋରମାନଙ୍କଠୁ ଜବତ ହୋଇଛି। ସେଇଟା କେଉଁଥିରେ ଲିଙ୍କ୍ ଅଛି ଆମେ ଭେରିଫାଏ କରୁଛୁ, ଭେରିଫାଏ କଲେ ଜଣାପଡ଼ିବ। ଆଉ ତା'ପରେ 12,500 ଟଙ୍କା ମଧ୍ୟ ଜବତ ହୋଇଛି, ସେମାନଙ୍କୁ ଆଜି ଗିରଫ କରି କୋର୍ଟକୁ ଚାଲାଣ କରିଦିଆଯାଇଛି। ଧନ୍ୟବାଦ।